ଜୁଲାଇ ପନ୍ଦର ପରେ ରାଜ୍ୟରେ କ'ଣ ହେବ, କେଉଁ ନିଷ୍ପତ୍ତି ନେବେ ସରକାର? ରାଜ୍ୟରେ କରୋନା ସଂକ୍ରମଣ କମୁଥିଲେ ବି ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଏପରିସ୍ଥଳେ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ କେତେ ଗୁରୁତ୍ୱ ଦେବେ ସରକାର? ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ ନା ପୂର୍ବ ଭଳି ଆଂଶିକ ଲକ୍ଡାଉନ୍ ରହିବ? ଯଦି ରାଜ୍ୟ ସରକାର ଲକ୍ଡାଉନ୍ 6.0 ଲାଗୁ କରନ୍ତି ତେବେ କ'ଣ ରହିବ ଏହାର ପ୍ରକ୍ରିୟା? ନଜର ପକାନ୍ତୁ କେଉଁ ନିଷ୍ପତ୍ତି ନେଇପାରନ୍ତି ସରକାର, ସରକାରଙ୍କ ପାଖରେ କ'ଣ ରହିଛି ବିକଳ୍ପ। ଏକ, ସଂକ୍ରମଣ କମୁଥିଲେ ବି ସ୍ଥିତି ନିୟନ୍ତ୍ରଣକୁ ଆସିନଥିବାରୁ କଟକଣାକୁ ସମ୍ପୂର୍ଣ୍ଣ କୋହଳ ନ କରିପାରନ୍ତି ସରକାର। ଦୁଇ, ଦିନ ସମୟରେ କଟକଣାକୁ କୋହଳ କରି କେବଳ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍କୁ ବଳବତ୍ତର ରଖାଯାଇପାରେ। ତିନି, ପୂର୍ବଥର ଭଳି ବି କ୍ୟାଟାଗୋରୀ 10 ଜିଲ୍ଲାରୁ କିଛି ଜିଲ୍ଲା ଏ କ୍ୟାଟାଗୋରୀକୁ ଯାଇପାରେ। ଚାରି, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଏ କ୍ୟାଟାଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ଉଠିପାରେ ନାଇଟ୍ କର୍ଫ୍ୟୁ। ପାଞ୍ଚ, କଟକ, ଭୁବନେଶ୍ୱର ଓ ପୁରୀ ଭଳି ସହରାଞ୍ଚଳ ଉପରେ ହୁଏତ ସରକାରଙ୍କ ଅଧିକ ଫୋକସ୍ ରହିବ। ତେବେ ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କେସ୍ ଲୋଡ୍, ଟେଷ୍ଟ ପଜିଟିଭିଟି ରେଟ୍, ଲୋକଙ୍କ କୋଭିଡ୍ ଗାଇଡ୍ଲାଇନ୍ ଅନୁପାଳନକୁ ଦେଖି ଅନଲକ୍ ସମ୍ବନ୍ଧରେ ସରକାର ନିଷ୍ପତ୍ତି ନେବେ। ନିୟମ କୋହଳ ହେଲେ ବି ଲୋକେ ନିଜ ଦାୟିତ୍ୱ ଭୁଲନ୍ତୁ ନାହିଁ, ନଚେତ୍ ପୁଣି ଥରେ ସଂକ୍ରମଣ ବଢ଼ିବ। ସେହିପରି DMET କହିଛନ୍ତି, ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଆସୁଥିବା ଲୋକମାନଙ୍କ ଉପରେ କଟକଣା ରହିବା ଦରକାର। ଇଣ୍ଟରଷ୍ଟେଟ୍ ସ୍ପ୍ରେଡ୍ ତାକୁ ସେଇଟା ରାଜ୍ୟ ଆଉ କେନ୍ଦ୍ର ଦୁଇ ଜଣଙ୍କର ଦାୟିତ୍ୱ, ତେଣୁ ଆମେ ଆମ ରାଜ୍ୟ ଭିତରେ ଯାହା କରିବା କଥା କରିବୁ, କିନ୍ତୁ ବାହାରୁ କେମିତି ଆମ ରାଜ୍ୟକୁ ନ ଆସନ୍ତୁ ବା ଯିଏ ଆସନ୍ତୁ ସୁସ୍ଥ ଲୋକ ଆସନ୍ତୁ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ନ ଆସନ୍ତୁ, ସେ ବ୍ୟବସ୍ଥାଟାକୁ ଆହୁରି ଷ୍ଟ୍ରିକ୍ଟଲି ମାନେ ପାଳନ କଲେ ଏଇଟା ସବୁବେଳେ ନିଜେ ସତର୍କ ହୋଇକି ରହିବାକୁ ପଡ଼ିବ। ଗୋଟେ ଠିକ ଗହଳି କରନ୍ତୁନି, ବଡ଼ କଥା ହେଉଛି ଗହଳି କରନ୍ତୁନି, ଏକାଠି ଜମା ହୁଅନ୍ତିନି, ପର୍ଟିକୁଲାର ଇନ୍ଡୋର ଭିତରେ କୌଣସି କ୍ଲୋଜ୍ ଘର ଭିତରେ ତ ଜମା ହୁଅନ୍ତିନି। ଯଦି ଆମ ଭିତରେ ଦୂରତା ରକ୍ଷା କରି ଆମେ ସବୁ କାମ କରିପାରିବା, ସେତିକି ଲୋକଙ୍କୁ ନିଶ୍ଚୟ ନିବେଦନ ହେବ। ଏ ଯେଉଁ ତ ନ ମାନିବେ ତାହେଲେ ତ ପୁଣି ତୃତୀୟ ଲହର ସମ୍ଭାବନା ବଢ଼ିଯିବ। କେରଳ ଓ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଭିନ୍ନମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେମାନଙ୍କ ମତରେ ସମ୍ପୂର୍ଣ୍ଣ କଟକଣା କୋହଳ କରାନଯାଉ, ବିଶେଷ ଭାବେ ସହରାଞ୍ଚଳରେ କିଛିଟା କଟକଣା ବଳବତ୍ତର ରହିବା ଦରକାର। ଯେଉଁ ସ୍ଥାନରେ 2% ତଳେ ସଂକ୍ରମଣ ହାର ରହିଛି ସେଠି ଦୋକାନ ବଜାର 6 ପର୍ଯ୍ୟନ୍ତ ଖୋଲାଯାଉ, ମଲ୍ ଖୋଲା ନଯାଉ, ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ଜାରି ରହୁ। ଲୋକମାନେ ମାନସିକ ସ୍ତରରେ 2 ପାଇଁ କିଛିଟା କଟକଣା ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓଡ଼ିଶାର ବଡ଼ ବଡ଼ ସହର ରାଉରକେଲା, ବାଲେଶ୍ୱର, କଟକ, ପୁରୀ ଆଉ ଗଞ୍ଜାମ ମାନେ ବ୍ରହ୍ମପୁର, ଏଠି ଆମର ଭୁବନେଶ୍ୱର ତ ଆସିବ, ସେଥିରେ ଆମେ ସଟର୍ଡ଼େ ସଣ୍ଡେ ସଟ୍ଡାଉନ୍ ରଖିବା, ଅନ୍ୟ ଦିନ କୋହଳ କରିକିରି 8-6 4 କରିଦେବା, 3 କରିଦେବା, ତା'ହେଲେ ଲୋକଙ୍କୁ ଆଉ 2 ମିଳିଯିବ। ରାଜ୍ୟରେ May 5-19 ପ୍ରଥମ ପର୍ଯ୍ୟାୟ, May 19 June 1 ଦ୍ୱିତୀୟ ପର୍ଯ୍ୟାୟ, June 1 June 17 ତୃତୀୟ ପର୍ଯ୍ୟାୟ, June 17 July 1 ଚତୁର୍ଥ ପର୍ଯ୍ୟାୟ ଲକ୍ଡାଉନ୍ ପରେ 1 July 16 July ସକାଳ 5 ଯାଏଁ ଆଂଶିକ ଲକ୍ଡାଉନ୍ ଜାରି ରହିଛି। ଏହି ସମୟ ମଧ୍ୟରେ ରାଜ୍ୟରେ 4,80,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,500 ଅଧିକ ମୁଣ୍ଡ ନେଇଛି ମହାମାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।